ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାଟି ଖୋଳିଲେ ପଥର ଚଟାଣ ଚିରିଲେ ଶହେ ଚାରି ଘଣ୍ଟାର ଅପରେସନ୍ ପରେ ଅଶୀ ଫୁଟ୍ ଗଭୀରରୁ ଉଦ୍ଧାର ହେଲା ରାହୁଲ ଛତିଶଗଡ଼ ବୋରୱେଲରେ ଏକାକୀ ନଥିଲା ରାହୁଲ ସୁରକ୍ଷା କବଚ ହୋଇ ଉପସ୍ଥିତ ଥିଲେ ସାପ ଓ ବେଙ୍ଗ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି ରାଷ୍ଟ୍ରପତି ନିର୍ବାଚନ ଭାଇ ପାଇଁ ଭଉଣୀକୁ ନିରାଶ କରିବେ ନବୀନ ବେଆଇନ ପାର୍କିଂ ବିରୁଦ୍ଧରେ ସ୍ୱତନ୍ତ୍ର ଡ୍ରାଇଭ୍ ସପ୍ତାହରେ ଅଡ଼ଚାଳିଶ ହଜାର ପାଞ୍ଚଶହ ଟଙ୍କା ଜରିମାନା ଆଦାୟ ଭୁବନେଶ୍ୱର ଦୁଇ ଦିନରେ ଅଠର ଘଣ୍ଟାରୁ ଅଧିକ ପଚରାଉଚରା ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ ସିଦ୍ଧୁ ମସୱାଲା ହତ୍ୟା ସାତ ଦିନରେ ରିମାଣ୍ଡରେ ଲରେନ୍ସ ବିଶୋଇ ଆଜି କୋର୍ଟରେ ହେବେ ହାଜର ଦେଶରେ ଆଜି ବଢ଼ିଲା କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ଆଠ ହଜାର ଆଠଶହ ବାଇଶ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପନ୍ଦର ମୃତ ମେ ମାସରେ ରେକର୍ଡ଼ ସ୍ତରରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପନ୍ଦର ଦଶମିକ ନଅ ପ୍ରତିଶତର ମୁଦ୍ରାସ୍କିତ ନେଇ ରିପୋର୍ଟ ପ୍ରକାଶ ରାଷ୍ଟ୍ରପତି ନିର୍ବାଚନ ମମତାଙ୍କ ବୈଠକକୁ ଯିବେନି କେସିଆର୍ ତେଲେଙ୍ଗାନା ସେନାର ଅଗ୍ନିପଥ ସ୍କିମ୍କୁ ବିରୋଧ ଟ୍ରେନ୍ ଉପରକୁ ପଥର ମାଡ଼ ଓ ରାସ୍ତା ଅବରୋଧ କରି ହଙ୍ଗାମା জম্মু কাশ্মীর এনকাউন্টারে দুই আতঙ্কবাদী নিহত কোলগ্রামের ব্যাঙ্ক ম্যানেজর হত্যাকাণ্ডে সামিল লা জনে মঙ্কিপক্স নিয়ে ডবলুএচুর চেতাবনী অনচাশ দেশের ষোল শহরী হয়ে পেলে জরুরীকালীন বৈঠক টেস্ট ম্যাচে দিনিকিয়া ভিড় ব্যাটিং পচাশ ওভরের দুইশ অন রা ইংল্য পাঁচ ওইকেট্র হারা নিউজিল্যাড টোকিও অলম্পিক্স অধিক দূর জাভিলি থ্রু করে নীরজ চোপ্রা ভাঙ্গিলে ন্যাশনাল রেকর্ড ରିଷଭ ପନ୍ତଙ୍କ ନେତୃତ୍ୱରେ ବିଜୟରେ ସ୍ୱାଦ ଚାଖିଲା ଭାରତ ତୃତୀୟ ଟି ଟ୍ୱେଣ୍ଟିରେ ଅଡ଼ଚାଳିଶ ରନ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ